ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି କୁନ୍ଦୁରୁ ଆଳୁ ପୋସ୍ତର ବହୁତ ହି ଟେଷ୍ଟି ରେସିପିଟେ। ଗରମ ଗରମ ଭାତ ସହ, ରୁଟି ସହ ଆପଣମାନେ ୟାକୁ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। କୁନ୍ଦୁରୁ ଆଳୁ ପୋସ୍ତ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି 150 ଗ୍ରାମର କୁନ୍ଦୁରୁ ଆଉ ନେଇଛି ଏଠି 2ଟା ଆଳୁ। ଆପଣମାନେ କୁନ୍ଦୁରୁ କାଟିବା ଆଗରୁ ନା ପାଣିରେ କିଛି ସମୟ ବତୁରେଇକି ରଖିଥିବେ। ତାପରେ 4ରୁ 5 ଥର ଆପଣମାନେ ପରିଷ୍କାର କି କୁନ୍ଦୁରୁକୁ ଧୋଇଦେବେ। ଦେଖନ୍ତୁ, ମୁଁ ଏଇ ସେପ୍ରେ ପତଳା ପତଳା କରିକି କୁନ୍ଦୁରୁକୁ କାଟିଛି। ଆଳୁର ବି ଚୋପା ଛଡ଼େଇକି ମୁଁ ସେ କୁନ୍ଦୁରୁ ଯେଉଁ ଟାଇପ୍ର କାଟିଛି ଲମ୍ବା ଲମ୍ବା, ସେଇପରିକା ଆଳୁକୁ ବି କାଟିଛି। ଆପଣମାନେ କେଉଁ ବି ସେପ୍ରେ କାଟିକି କୁନ୍ଦୁରୁ ଆଳୁ ପୋସ୍ତ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଲି। ପ୍ୟାନ୍ଟା ଯେତେବେଳେ ଗରମ ହେଇଗଲା, ସେଠି ମୁଁ ପକେଇଲି 3 ଚାମଚ ତେଲ। ତେଲ ଯେତେବେଳେ ଆମର ଗରମ ହେଇଗଲା, ମୁଁ ଏଠି ପକେଇଲି 1 ଚାମଚ କଳା ଜିରା। କଳା ଜିରା ଯେତେବେଳେ ଆମର ଫୁଟିଯିବ, ସେଠି ଆମେ ଶୁଖିଲା ଲଙ୍କା 2ଟା ପକେଇବା। ତାକୁ 2 ଫାଳ କରିକି ଶୁଖିଲା ଲଙ୍କାକୁ ପକେଇବା। ତାପରେ ଆଳୁକୁ ପକେଇବା। ଆଳୁକୁ ପକେଇକି ତାପରେ ଭାଜିଦେବା। ଆପଣମାନେ ଏବେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ରେ ହିଁ ରଖିଥିବେ। ଏଇପରିକା ଭାଜିବେ। ତାପରେ ଦେଖନ୍ତୁ, ଟିକେ ଆଳୁ ଯେତେବେଳେ ଆମର ଭାଜି ଭାଜି ହେଇ ଆସିଲା, ମୁଁ ଯେଉଁ କୁନ୍ଦୁରୁ ତକ ସବୁ କାଟିକି ରଖିଥିଲି, ତାକୁ ମୁଁ ପକେଇକି ସେଠି ଭାଜିଲି। ଆପଣମାନେ ଏଇ କୁନ୍ଦୁରୁ ଆଳୁ ପୋସ୍ତରେ ନା ଆପଣମାନେ ଯଦି ଆଳୁ ବି ନ ପକେଇକି କରିବେ, ଖାଲି କୁନ୍ଦୁରୁରେ କରିବେ ବି ବହୁତ ବଢ଼ିଆ ଲାଗିବ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଆମେ ମସଲାଟା ରେଡ଼ି କରିବା। ମୁଁ ଏଠି ପୋସ୍ତ ନେଇଛି 3 ଚାମଚ ଆଉ କଞ୍ଚା ଲଙ୍କା ନେଇଛି 2ଟା। 2 3ଟା କଞ୍ଚା ଲଙ୍କା ଆପଣମାନେ ପକେଇକି ପୁରା ଚିକଣ କରିକି ବାଟିଦେବେ। ଆପଣମାନେ ଯେତେବେଳେ ପୋସ୍ତକୁ ବାଟିବେ ନା, ପୋସ୍ତକୁ ଆଗରୁ ଆପଣମାନେ ବତୁରେଇକି ରଖିଦେଇଥିବେ, ଅଧା ଘଣ୍ଟା ପାଣିରେ ବତୁରେଇ ଦେଇଥିବେ, ତାହେଲେ ଆମର ପୋସ୍ତଟା ପୁରା ପୁରା ଚିକଣ ହେଇକି ବାଟି ହେଇଯିବ। ତାପରେ ଦେଖନ୍ତୁ, ସେଇ ପୋସ୍ତଟାକୁ ମୁଁ ପକେଇଲି ସେ କୁନ୍ଦୁରୁ ଆଳୁରେ। ଆଉ ସେ ଯାହା ଲାଗିଥିଲା ନା, ଆମର ସେ ମସଲା ଟିକେ ଲାଗିଥିଲା, ପୋସ୍ତଟା ଟିକେ ଲାଗିଥିଲା ଗ୍ରାଇଣ୍ଡିଙ୍ଗ ଜାର୍ରେ, ମୁଁ ତାକୁ ଧୋଇକି ସେ ପାଣି ତକ ମୁଁ ଟିକେ ପକେଇଦେଲି। ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ତାପରେ ଏଠି ଆପଣମାନେ ସ୍ୱାଦ ଅନୁସାରେ ଲୁଣଟା ଦେବେ। ଲୋ ଫ୍ଲେମ୍ରେ ହିଁ ଏବେ ପୁରା ଘୋଡ଼େଇ ଘୋଡ଼େଇକା ଭାଜିବେ। ତାପରେ ଏଠି ଗୋଟେ ଚୁଟକି ଭର ଖାଲି ହଳଦୀ ଟିକେ ଦେବେ। ପୋସ୍ତରେ ହଳଦୀ ବେଶୀ ପଡ଼େନି, ଆଉ ଖାଲି ନାଁକୁ ଟିକେ ହଳଦୀ ପକେଇବା କଥା ବୋଲିକି ମୁଁ ପକାଏ, ନହେଲେ ପୋସ୍ତରେ ହଳଦୀ ପକାଯାଏନି। ଆଉ ଗୋଟେ ଚୁଟକି ଖାଲି ହଳଦୀ ଆପଣମାନେ ପକେଇବେ। ଅଣ ହଳଦୀ ଖାଆନ୍ତିନି କୁହନ୍ତି, ସେଥିଲାଗି ମୁଁ ସବୁବେଳେ ଗୋଟେ ଚୁଟକି ଏମିତି ପକେଇ ଦିଏ। ଲୋ ଫ୍ଲେମ୍ରେ ହିଁ ଆପଣମାନେ ୟାକୁ ଭାଜୁଥିବେ। ଦେଖନ୍ତୁ, ଏବେ ଆମର କୁନ୍ଦୁରୁର କଲର୍ଟା, ଲୋ ଫ୍ଲେମ୍ରେ ଆମେ ଭାଜୁଥିଲେ, ଆଉ କେତେ ସୁନ୍ଦର ହେଇଯାଇଛି ପୁରା କଲର୍ଟା ଦେଖନ୍ତୁ। ଏଇପରିକା ଆମକୁ କରିବାର ଅଛି। ଆମର ଲୋ ଫ୍ଲେମ୍ରେ ଭାଜିଲେ ଆମର କଲର୍ଟା ବି ବଢ଼ିଆ ଆସିଯାଏ ଆଉ ଆମର କୁନ୍ଦୁରୁ ଆଳୁ ବି ଭଲ ଭାବରେ ସିଝିଯାଏ। ଆଉ ପୋସ୍ତଟା ତ ଏମିତି ବି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ପୋସ୍ତ। ଆପଣମାନେ ଥରେ ହେଲେ ବି ଟ୍ରାଏ କରିବେ ଏ କୁନ୍ଦୁରୁ ଆଳୁ ପୋସ୍ତ ଭଜାଟା ବନେଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏଇ କୁନ୍ଦୁରୁ ଆଳୁ ପୋସ୍ତଟା ବହୁତ ଭଲ ଲାଗିଛି ଆଉ ଆପଣମାନେ ବନେଇବେ, ଆଉ ଆପଣଙ୍କର ଅନୁଭୂତି କେମିତି ରହିଲା ମୋତେ କମେଣ୍ଟରେ ଜଣେଇବେ। ଯାହା ବି ବନେଇବେ, ଭଗବାନଙ୍କୁ ଆଗ ଅର୍ପଣ କରିକି ପାଇବେ। ଏଇ କୁନ୍ଦୁରୁ ଆଳୁ ପୋସ୍ତଟା ବହୁତ ଟେଷ୍ଟି ଲାଗେ ଆଉ ଆପଣମାନେ କିଛି ଉପାସ ବାର ବ୍ରତରେ ବି ଏଇଟା ବନେଇକି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।